ଷ୍ଟଡି କହୁଛି ଯେ ଯେଉଁ ମହିଳାଙ୍କ ଚଉଡ଼ା ଅଣ୍ଟା ଓ ବଡ଼ ନିତମ୍ବ ହୋଇଥାଏ ସେହି ମହିଳା ସେକ୍ସ କରିବା ସମୟରେ ବେଶୀ ପୋଜ୍ ଦେଇପାରନ୍ତି ନାହିଁ। ଯଦି ଏକ ପୁରୁଷ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ବନେଇବା ସମୟରେ ସାଙ୍ଗେ ସାଙ୍ଗେ ସିମେନ୍ ବାହାରିଯାଏ ତେବେ ସେହି ପୁରୁଷର ମନୋବଳ ଭାଙ୍ଗି ଯାଇଥାଏ। ରିସର୍ଚ୍ଚ ଅନୁସାରେ ଯଦି କାହାକୁ ଜ୍ୱର ଥଣ୍ଡା ସର୍ଦ୍ଦି ହୋଇଛି ତେବେ ତାହାର ଲିବିଡୋ ବହୁତ କମିଯାଏ, କାରଣ ଏହି ସମୟରେ ଟେଷ୍ଟୋଷ୍ଟେରୋନ୍ ହର୍ମୋନ୍ ବହୁତ ପରିମାଣରେ ଶରୀରରୁ କମିଯାଇଥାଏ। ଷ୍ଟଡିରୁ ଜଣାପଡ଼ିଛି ଯେ ଯେଉଁ ପୁରୁଷମାନେ ହସ୍ତମୈଥୁନ କରନ୍ତି ସେମାନେ ସାଙ୍ଗେ ସାଙ୍ଗେ ଖୁସି ରିଲାକ୍ସ ଅନୁଭବ କରନ୍ତି। ଏହା ଆମର ବ୍ରେନ୍ରୁ ଡୋପାମାଇନ୍ ହର୍ମୋନ୍ ରିଲିଜ୍ କରିଥାଏ, ତେଣୁ ଏହା ଆମକୁ ହସ୍ତମୈଥୁନର ଅଭ୍ୟାସରେ ପକାଇ ଦେଇପାରେ। ଷ୍ଟଡିରୁ ଜଣାପଡ଼ିଛି ଯେ ଯେଉଁମାନେ କୌଣସି ଶାରୀରିକ ବ୍ୟାୟାମ କରନ୍ତି ନାହିଁ ସେମାନଙ୍କର ଶାରୀରିକ ସମ୍ପର୍କ ରଖିବାର କ୍ଷମତା କମିଯାଇଥାଏ ଓ 42 ବର୍ଷ ପରେ ଏହା ସମ୍ପୂର୍ଣ୍ଣ କମିବା ଆରମ୍ଭ ହୋଇଯାଇଥାଏ।